ଆପଣ ଏଇଥିରେ ତ ଉତ୍ତର ଦେଇନେ ଆଜ୍ଞା, ଆପଣ କୁହନ୍ତୁ ଜଣେ ବ୍ୟକ୍ତିଗତ ଜାଗା କଣ୍ଟ୍ରାକ୍ଟର କାମ କରିବେ ଆପଣ ବିଲ୍ କରିଦେବେ? ଦେଖନ୍ତୁ ଇଏ ହେଉଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ମଉସା, କ'ଣ ଅଭିଯୋଗ ଆମର? ଆମର ଆମ ବ୍ୟକ୍ତିଗତ ଜାଗାର ଆମ ଆମ ଚାଷ ଜମି ଆମ ବ୍ୟକ୍ତିଗତ ଜାଗା, ଆମ ସ୍ଥିତିବାନ ସମ୍ପତ୍ତି, ଆମ ପୈତୃକ ସମ୍ପତ୍ତି, ବୁଝିଲେ ନା? ଆମ ପୈତୃକ ସମ୍ପତ୍ତିର ମାନେ କୋର୍ଟର ଅର୍ଡ଼ର ଅଛି, ମାନେ ଜୋର ଜବରଦସ୍ତ ବାଡ଼ ଘର ପୋଡ଼ି ନିଆଁ ଲଗାଇ ଇଏ କରି ଆଉ ଏମାନେ ଜବରଦସ୍ତ ଆମ ବିଲର ରାସ୍ତା ପକାଇକିରି ଏମାନେ ଏନ୍ଆର୍ଜିଏସ୍ କାମ ସୋ କରିକିରି ମାନେ ପଇସା ଆତ୍ମସାତ କରୁଛନ୍ତି। ପୁଣି କୋର୍ଟର ଅର୍ଡ଼ର ଅଛି ଯେ ସେ ରାସ୍ତାରେ ତମେ କିଛି କରିପାରିବନି। ଆମର କୁରୁଡ଼ା ପଞ୍ଚାୟତ କାମ, ମୋ କତିରେ କୋର୍ଟ ଅର୍ଡ଼ର ଅଛି ଆଜ୍ଞା। ବିଲ୍ ନ ଉଠାଇଛନ୍ତି ଆପଣ ମୋତେ ପ୍ରମାଣ ଦିଅନ୍ତୁ ଯେ ଆମେ ଉଠେଇନୁ ବୋଲି। ହଁ ମୁଁ ଯାଇକି ମୁଁ ବିଲ୍ କରିଛି କି ନା କ'ଣ କରୁଛି ମୁଁ ଦେଖୁନି, ମୁଁ ତ ଚିହ୍ନିନି ଜାଣିନି। ଆମକୁ ଏମାନେ ଇଏ ମୁଁ ଦିନେ ବ୍ଲକରେ ଆସି ପଚାରିଲି, ଏମାନେ ମୋ ସାଙ୍ଗରେ ଇଏ ଯେଇ ମୋ ମୋତେ ବିଡ଼ିଓ ନିଜେ କହିଛନ୍ତି ଆମେ ବିଲ୍ କରିବୁ, ତମେ କ'ଣ କରୁଛ କର। ତାପରେ ଏମାନେ ପିଡ଼ି ମଧ୍ୟ ଅର୍ଡ଼ର ଦେଇଛନ୍ତି, ମୋ ପାଖରେ ପ୍ରୁଫ୍ ଅଛି, ପିଡ଼ି ବି ଅର୍ଡ଼ର ଦେଇଛନ୍ତି ଯେ ତହସିଲଦାରଙ୍କୁ ଦେଇଛନ୍ତି ଡିମାର୍କେସନ କର। ମୋତେ ବିଡ଼ିଓ କହୁଛନ୍ତି କହିଲା ଆମେ ବିଲ୍ କରିବୁ, ତମେ କ'ଣ କରୁଛ କର। ଆମର ଗୋଟେ ତାଟି ମାନେ ଗେଟ୍ ଥିଲା, ସେ ଗେଟ୍ ପାଖରେ ଗୋଟେ ସିମେଣ୍ଟ ଖୁଣ୍ଟ ପଶିଥିଲା। ଇଏ ବାବୁ କହିବେ ଜେଇ କହିବେ ଯେ ସେ ପରା ତମର ସେ ଖୁଣ୍ଟ ପୋତା ହେଇଛି ପରା, ସେଉଠୁ ତ ଗାଁ ଲୋକ କହୁଛନ୍ତି ସେଟା ତମ ଜାଗା ନୁହେଁ ତାଙ୍କ ଜାଗା। ମୁଁ କହିଲି ଆପଣ କ'ଣ ମାପିକି ଆମର ଚିହ୍ନ ଦେଇଥିଲେ କି ସେଇଟା? ହେଁ ସାର୍ କ'ଣ ସାର୍ ଆପଣ ସେ ଜାଗାକୁ ଯାଇଛନ୍ତି ନା ଯାଇନାହାନ୍ତି? ମୋର କିଛି ନାହିଁ, ପଞ୍ଚାୟତ କାମ ପଞ୍ଚାୟତ କରୁଛି ନ କରୁଛି ଏଟା ମୁଁ। ଆମେ ତ ଶୁଣୁଛୁ ଆପଣ ସବୁ କାମରେ ମୁଣ୍ଡ ପୁରାନ୍ତି, ପିସି କଲେକ୍ସନ କରନ୍ତି, ସମସ୍ତଙ୍କୁ ଭାଗବଣ୍ଟା କରିକି ଦିଅନ୍ତି। ମୁଁ କାହିଁକି ଯିବି ସେଠି? ତାଙ୍କର କ'ଣ ବିଲ୍ ହେଇଛି କ'ଣ ହେଇଛି ମୁଁ ଜାଣିଛି। ଲୋକଙ୍କ ସମସ୍ୟା ଆପଣ ମେଣ୍ଟେଇ ପାରୁନାହାନ୍ତି, ଆପଣ ବଣଭୋଜି କରିବେ ସରକାରୀ ଗାଡି ନେଇକି, ତାପରେ କହିଲେ ଆକ୍ରମଣ କରିବେ। ମୁଁ ସେ ଭୋଜିରେ ନଥିଲି, ବାରମ୍ବାର କହୁଛି ଆପଣ କହିଲେ ମୁଁ କ'ଣ କହିବି? ପୂର୍ବରୁ ଟିକେ କହୁଥିଲେ ମୁଁ ସେ କ'ଣ? ମୁଁ ସେଦିନ ଅଫିସରେ ଥିଲି, ମୁଁ ଡ୍ୟୁଟି କରୁଛି, ମୁଁ ବୁଝୁଥିଲି, ମୁଁ ନଥିଲି। ଆପଣ ଯଦି ମୋତେ କ'ଣ କହିବେ ମୁଁ ଆଉ କ'ଣ କରିବି? ଆପଣ ଯାଇଥିଲେ ନିଜେ ଭିଡ଼ିଓ, ଆପଣ ନିଜେ ଯାଇଥିଲେ ଭିଡ଼ିଓ, ଆଇକି ନିଜେ ଯାଇଥିଲେ ପିଟି ଅର୍ଡ଼ର କରିଥିଲେ। ସେ ଅର୍ଡ଼ର ଅଛି ମୋ ପାଖରେ, ବୁଝିଲେ ନା? ସେ ଅର୍ଡ଼ର ମୋ କତିରେ ଅଛି, ପିଟି ଅର୍ଡ଼ର କରିଥିଲେ। ଶେଷରେ କ'ଣ କହିବେ ଏମାନେ? ଚକ୍ରାନ୍ତ ମୋ କହିବାର ଅର୍ଥ ଏମାନେ ଏମାନେ ବହୁତ ଖୋର, ଏମାନେ ବହୁତ ଦୁର୍ନୀତି ଖୋର। ଇଏ ଯେ ଭିଡ଼ିଓ ଅଛନ୍ତି, ଇଏ ଯେ ଭିଡ଼ିଓ ଅଛନ୍ତି, ବହୁତ ଦିମାଗ ଖୋର ଭିଡ଼ିଓ ଇଏ। ଇଏ ମୋତେ ନିଜେ କହିଛନ୍ତି ଆମେ ଆମେ କରିବୁ ବିଲ୍ କରିବୁ, ତମେ କ'ଣ କରୁଛ କର ଆମର। ମୁଁ କହିଲି ସାର୍ କୋର୍ଟର ଅର୍ଡ଼ର ଅଛି, ସେ କୋର୍ଟ ଅର୍ଡ଼ର ଥାଉ ଆମେ ବିଲ୍ କରିବୁ, କରିକି ଆମେ ମଧ୍ୟ 50-60 ହଜାର ଟଙ୍କା ବିଲ୍। ମାନସିକତା ଯେଉଁଠି ଲୋକଙ୍କ ପାଖରେ କୋର୍ଟ ଅର୍ଡ଼ର ଅଛି, ଆପଣ ତାକୁ ଜୋର ଜବରଦସ୍ତ ବିଲ୍ କରିବେ। ଆପଣ ବିଡ଼ିଓଙ୍କର ବିଡ଼ିଓଙ୍କ ଉପରେ ଲୋକ କେମିତି ବସୁଛନ୍ତି ଦେଖନ୍ତୁ, ଉଦ୍ଦେଶ୍ୟ ଆମର ନୁହଁ ବିଡ଼ିଓଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ତଳେ ପକାଇବା, ଏକଥା ଆମେ ଏଇଥିପାଇଁ କହୁଛୁ। ସାଧାରଣ ଲୋକେ ପ୍ରଶ୍ନ ଉଠାଇଲେଣି କିଭଳି ଭାବରେ ସେ ପ୍ରଶ୍ନ ଉଠାଉଛନ୍ତି ଆପଣ ମଧ୍ୟ ଦେଖୁଛନ୍ତି, ଏବଂ ସବୁଠି କହୁଛନ୍ତି ଯେ ବିଡ଼ିଓ ଦୁର୍ନୀତିରେ ସାମିଲ ହେଉଛନ୍ତି, ତାଙ୍କ କର୍ମଚାରୀ ମଧ୍ୟ ସାମିଲ ହେଉଛନ୍ତି। ତେବେ ଏ ସବୁ ଘଟଣା ଉପରେ ଜିଲ୍ଲାପାଳଙ୍କର କେବେ ନଜର ପଡ଼ିବ ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ସନାତନଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ।